बोल सियावर श्री रामचंद्र भगवान की जय। लिखू रत्नाकर। ଗୋଟେ ପ୍ରଶ୍ନ ଯେ ଜୀବନ କାହାକୁ କହନ୍ତି, ମୃତ୍ୟୁ କାହାକୁ କହନ୍ତି? ଜୀବନ କୋଉଭଳି ହେବା ଦରକାର ଆଉ ମୃତ୍ୟୁ କୋଉଭଳି ହେବା ଦରକାର? ଅତି କମ୍ ଶବ୍ଦରେ ମୁଁ କହୁଛି ଯେ ଜୀବନ ସେଇଭଳି ଗଢ଼ିବା ଦରକାର ଯେ ଜୀବନ କାଳ ଭିତରେ କାହାରି ଆତ୍ମାରେ ବା ମନରେ ଦୁଃଖ ନ ଦେବା। ଏଇଠି ସବୁଠାରୁ ବଡ଼ ବିଷୟଟେ ମନେ ରଖିବ ଯେ ଜୀବନରେ କେବେ କାହା ମନରେ ଦୁଃଖ ବା କ୍ଲେଶ ବା ତାକୁ କୌଣସି ଅପମାନ କଥା ଏମିତି ନ କହିବା ଦରକାର। ଜୀବନଟା ତିଆରି ହେବା ଦରକାର। ଆଉ ମୃତ୍ୟୁଟା ସେଇଭଳି ହେବା ଦରକାର ଯେ ଆଉ ଦ୍ୱିତୀୟବାର ଜନ୍ମ ମୁଁ ହେବି ନାହିଁ, ମୁଁ ଦ୍ୱିତୀୟବାର ଆଉ ଥରେ ଜନ୍ମ ହେବି ନାହିଁ। ମୃତ୍ୟୁଟା ସେଇଭଳି ହେବା ଦରକାର। ମୁଁ କାହିଁକି କହୁଛି, ଏଇଟା ଗୋଟେ ମୋ ନିଜ କଥା। ବାପା ବହୁତ ବହୁତ କମ୍ ବୟସରେ ବାହା ହେଇଥିଲେ। ମୁଁ ବୋଧେ ତାଙ୍କୁ ସେ କମ୍ ବୟସରେ ଜନ୍ମ ହେଇଥିବି, ବାବାଙ୍କୁ 20 ବର୍ଷ ଖଣ୍ଡେ ହେଇଥିବ କି ବୋଉକୁ 17-18। ଯେ ସେତେବେଳେ ଆଜିକାଲି ଆମ ପିଲା ପଢ଼ୁଛନ୍ତି, ସେଇ first year second year graduation କରୁଛନ୍ତି ଯେଉଁ ବୟସରେ, ସେ ସେତେବେଳେ ମା ହେଇଛନ୍ତି, ମାନେ ମୋ ଉପରେ ଗୋଟେ ଝିଅ ବି ମରିଛି, ଅର୍ଥାତ୍ ସେ 17-18 ବର୍ଷ ପରେ ତାଙ୍କ ପିଲା ହେଇଛି, ତା 2 ବର୍ଷ ପରେ ମୁଁ ହେଇଛି। ସେତେବେଳେ ମୋ ବୋଉର ଯେତେବେଳେ ଦ୍ୱିତୀୟ ଗର୍ଭ ରହିଲା, ଆଉ ଗୋଟେ ଭାଇ ମୋତେ କ୍ଷୀର ଛଡ଼େଇବା ପାଇଁ ପଡ଼ିବ, କାରଣ ଯେତେବେଳେ 8-9 ମାସ ପିଲା ହେଇଗଲା ଆଉ କ'ଣ କ୍ଷୀର ଖାଇବୁ ନା। ତେଣୁ ମୋର ତ ଦିଦି ବୋଉ କତିରେ ଶୋଇ, ସିଏ କ'ଣ କରନ୍ତି ମୋତେ ଆଣିକି ଜବରଦସ୍ତ ମାଡ଼ି ବସିକି ବାପା କତିରେ ଶୁଅନ୍ତି। ଯେତେବେଳେ ବାପା କତିରେ ଶୁଅନ୍ତି, ମୋର ଅଭ୍ୟାସ ହେଉଛି ବୋଉ କ୍ଷୀରକୁ ପାଟିରେ ପୁରେଇକି ଶୋଇବା, ନହେଲେ ନିଦ ହେବ। ସେଇଠୁ ମୁଁ କ'ଣ କରେ, ବାପା କ୍ଷୀରକୁ ମୁଣ୍ଡରେ ପାଟିରେ ପୁରେଇକି ଶୁଏ, ଆଉ ନହେଲେ କ'ଣ କେମିତି ଶୋଇବା, ତ ନିଦ ହେବନି। ମାନେ ଏମିତି ଶୋଇବା ଶୋଇବା ଭିତରେ ବାପାର 2ଟା କ୍ଷୀରକୁ ମୁଁ ଛିଣ୍ଡେଇ ଦେଇଥିଲି, ମାନେ ଆଉ ତାଙ୍କ କ୍ଷୀରଟା ନାହିଁ, ମାନେ ଆମ ଯେଉଁ ପୁରୁଷଙ୍କର ଯେଉଁ କ୍ଷୀରଟା ରହେ ସେ ନାହିଁ, ଛିଣ୍ଡେଇ ଦେଇଥିଲି। ମାନେ ଚିନ୍ତା କର, ଏ ସଂସାରଟା ଏଇଆ। ସେଇ ବାପା 87 ବର୍ଷରେ ମାନେ ଆଉ ପାଦ ବି ଉଠୁନି, ବୁଝିଲେ, ଖାଲି ଠାରରେ କହୁଛନ୍ତି। ସେଇ ଛାତିକି ମୁଁ ଦେଖୁଛି, ମୋତେ ବିଶ୍ୱ କାନ୍ଦ ବି ମାରୁଛି। ଏଇ ଛାତି ମୁଁ ଦିନେ ତାଙ୍କର ଛିଣ୍ଡେଇ ଦେଇଥିଲି, ଆଜି ମୋ ବାପା ସେଇ ଛାତିରେ ଆଉ ବି ମାଂସ ନାହିଁ, ହାଡ଼ ହେଇଗଲାଣି, ଅଙ୍ଗେ ଲିଭା। ତେଣୁ ମଣିଷ ଜୀବନ ଏତେ କଷ୍ଟଦାୟକ ପ୍ରତି ମୁହୂର୍ତ୍ତରେ। ତେଣୁ ତୁମ ମୃତ୍ୟୁଟା ସେଇଭଳି ହେବା ଦରକାର ଯେ କେବେ ମୁଁ ଆଉ ଜନ୍ମ ନେବି ନାହିଁ, ଏତେ କଷ୍ଟଦାୟକ ସୃଷ୍ଟି। ଆଉ ଯାହା ଦେଖୁଛ କ୍ଷଣିକ ଆନନ୍ଦ, ଘର କର, ପୁଅ ବୋଉ ଯାହା କରୁଛ ସବୁ କ୍ଷଣିକ ଆନନ୍ଦ, ଏଥିରେ କିଛି ନାହିଁ। ଏଇ କ୍ଷଣିକ ଆନନ୍ଦକୁ ଭୁଲିକି ଏଭଳି ଭାବରେ ସାଧନା କରିବା ଦରକାର, ନିଜକୁ ପ୍ରସ୍ତୁତ କରିବା ଦରକାର ଯେ ମୁଁ ଆଉ ଜନ୍ମ ନେବି ନାହିଁ। ଇଏ ଗୋଟେ କଥା। ଦ୍ୱିତୀୟ କଥା ଯେ ଦେଖିବ, ଗୁରୁ କରିବା ପୂର୍ବରୁ ପ୍ରତ୍ୟେକ ବ୍ୟକ୍ତି ଗୁରୁ ତ ଗୋଟେ ଆଜିକାଲି ଗୋଟେ କ'ଣ ହେଇଗଲାଣି ଯେମିତି ଗୋଟେ ବ୍ୟବସାୟ କଥା, କିନ୍ତୁ ଗୁରୁ କରିବା ପୂର୍ବରୁ ପ୍ରଥମେ ତମେ ତମ ମନର ଗୁରୁ ହେଇଯିବା ଦରକାର। ଏମିତି ଆମେ ନୁହଁ ଯେ ମନ କେଉଁଟା ଜାଣିନି ଏଇଟା ଖରାପ ଭଲ, ସମସ୍ତେ ଜାଣିଛନ୍ତି ଏଇଟା ମନ୍ଦ ଏଇଟା ଭଲ। ସେ ମନକୁ ଏଭଳି ଭାବରେ ନିଜ ଆୟତ୍ତରେ ରଖିବା ଦରକାର ଯେ କି ତୁମେ ମନର ଯେତେବେଳେ ଗୁରୁ ହେଇପାରିବ, ସେତେବେଳେ ସ୍ୱୟଂ ଗୁରୁ ଆସି ତୁମ ପାଖରେ ପହଞ୍ଚିବ। ମନର ଗୁରୁ ହେଲେ ସ୍ୱୟଂ ଗୁରୁ ଆସିବ। ପଦାରେ ଯେତେ ଗୁରୁ କରିବ କେବେ ତୁମ ମନକୁ ସେ ଆୟତ୍ତ କରିପାରିବେନି, କାରଣ ମନ ତମର। ତମେ ଯେତେବେଳେ ଚାହିଁବ ମନକୁ ଆୟତ୍ତ କରିବା ପାଇଁ, ମନ୍ଦ କାର୍ଯ୍ୟରୁ ହଟେଇକି ଭଲ କାର୍ଯ୍ୟରେ, ସେତେବେଳେ ମନର ଗୁରୁ ହେଇପାରିଲେ ସେତେବେଳେ ସ୍ୱୟଂ ଗୁରୁ ତୁମ ପାଖରେ ଅଛନ୍ତି, ବା ସ୍ୱୟଂ ଗୁରୁ ବା ଯେଉଁଠି ବ୍ରହ୍ମଗୁରୁ ଯେତେବେଳେ ଜନ୍ମ ନେଇଥିବେ ସେ ତୁମର ସାକ୍ଷାତକାର ହେବ। ତେଣୁ ମନର ଗୁରୁ ଆଗେ ହେବା ଦରକାର। ଦ୍ୱିତୀୟ ଦେଖିବ ଧର୍ମ। ଧର୍ମ କ'ଣ କିଛି ବୁଝିବା ନ ଜାଣିକି ତମେ ଧର୍ମକୁ ଆଚରଣ କରିବା ଦରକାର। ମୁଁ ତ ଧର୍ମ ଆଚରଣ କରିବି, ଏତେ ଧର୍ମକୁ ବୁଝିବି କାହିଁକି? ଯିଏ ଅଧିକା ଧର୍ମ ବୁଝନ୍ତି ସେମାନେ ଆଚରଣ କରନ୍ତି। ମୁଁ ଗୋଟିଏ କଥା, ସତ୍ୟ ଶାନ୍ତି ଦୟା କ୍ଷମା ହଉ ବା ମୁଁ କ୍ରୋଧ କରିବି ନାହିଁ କି ଯେଉଁଭଳି କଥା ଆମେ ସମସ୍ତେ ଜାଣନ୍ତି। ତେଣୁ ସେଇ ଧର୍ମକୁ ନିଜେ ଆଚରଣ କରିବା। ଆଉ ନିଜ ମନକୁ ରଖି, ନିଜ ଆୟତ୍ତ ରଖିପାରିଲେ ସେ ସ୍ୱୟଂ ଗୁରୁ ତମକୁ ହିଁ ତମ ଭିତରେ କୃପା କରିବେ। ବୁଝୁଛ? କଣ୍ଟ୍ରୋଲ। ଯେ ଜଣେ କହିବ ଯେ ଆମ ମନ ଆୟତ୍ତ ହଉନି, ସେ କଥା ନୁହଁ। ତୁ ମନକୁ ଆୟତ୍ତ କରିପାରୁ ନା। ମୁଁ ଗୋଟେ ଉଦାହରଣ ଦେଉଛି ନା କଥା କହୁଛି ବାସ୍ତବ ଘଟଣା ସହିତ। ଆଚ୍ଛା ଦେଖ, ହିନ୍ଦୁ ଧର୍ମରେ ଆମେ ଯାହା ଆଚରଣ କରୁଛନ୍ତି, ଆମର ଓଲଟାଟା ମୁସଲମାନ କରୁଛନ୍ତି। ଆମେ ଯେତେ ଆଚରଣ କରୁଛନ୍ତି, ଆମେ ଗୋ ପୂଜା କରୁଛନ୍ତି, ସେ ଗୋବଧ କରୁଛନ୍ତି। ଆମେ କଦଳୀପତ୍ର ଏପଟୁଆ ଖାଉଛନ୍ତି, ସେ ସେପଟୁଆ ଖାଉଛନ୍ତି। ଆମେ ଯେଉଁ ମାସରେ ବାହାଘର କରିବା, ସେ କରିବେ ନାହିଁ। ଆମେ ଯେଉଁ ମାସରେ କରନ୍ତୁନି, ସେ ତାଙ୍କର ସେଇ ମାସରେ ବାହାଘର କରିବେ। ଆମେ ମୂର୍ତ୍ତି ପୂଜା କରିବା, ସେ ମୂର୍ତ୍ତି ପୂଜା ଭାଙ୍ଗିଦେବେ। ବୁଝିଲେ? ଅର୍ଥାତ୍ ଗୋଟେ ହିନ୍ଦୁଙ୍କର ବିପରୀତ ଗୋଟେ ହେଉଛି ମୁସଲମାନ। ବୁଝିହେଲା? ଆଚ୍ଛା କହ, ଏ କଥା କ'ଣ? ଯଦି ଠାକୁର ଜଣେ ହେଇଥିବ, ତାଙ୍କୁ କହିଲେ ଏଇଆ ପାଳିବା ପାଇଁ, ଆମକୁ କହିଲେ ଏଇଆ ପାଳିବା ପାଇଁ, ଖ୍ରୀଷ୍ଟିଆନ ମାନଙ୍କୁ କହିଲେ ଏଇଆ ପାଳିବା ପାଇଁ, ଶିଖ ମାନଙ୍କୁ କହିଲେ ଏଇଆ ପାଳିବା ପାଇଁ, ତାହେଲେ ତାଙ୍କୁ ସବୁ କହିଲା କିଏ? ତାଙ୍କୁ ଏ କଥା କହିଛି କିଏ? ଗୁରୁ କହିଥିଲେ। ମନୁରୁ କରିଛନ୍ତି ଇଏ। ଏଇ ଯେଉଁ ସବୁ କ୍ରିୟା ସେ ମନୁରୁ ତିଆରି କରିଛନ୍ତି, କେହି ଭଗବାନ କହି ନାହିଁ। ଯେ ମନ ଦ୍ୱାରା ଏଗୁଡ଼ା ସବୁ ତିଆରି କରିଛନ୍ତି। କେବଳ ଭଗବତ ନାଁ କହୁଛନ୍ତି, ଆମେ ଭାଗବତ ଗୀତା ନାଁ, ଭଗବାନ ନାଁ କହୁଛନ୍ତି, ସିଏ ଆଲ୍ଲା ନାଁ କହୁଛନ୍ତି ବା ସିଏ ଖ୍ରୀଷ୍ଟ ନାଁ କହିକି କେବଳ ମନ ଦ୍ୱାରା ଏଗୁଡ଼ା ସବୁ ତିଆରି କରିଛନ୍ତି। ନହେଲେ ଭଗବାନ କାହାକୁ କେବେ କିଛି କହି ନାହାନ୍ତି ବା କହନ୍ତି ବି ନାହିଁ। ତାହେଲେ ଏଗୁଡ଼ା ସବୁ କ'ଣ ହେଇଛି? ମନ ଦ୍ୱାରା ହେଇଛି ନା କାହା ଦ୍ୱାରା ହେଇଛି? ଭଗବାନ କହିଛନ୍ତି? ମନ ଦ୍ୱାରା ହେଇଛି ଆଉ। ଗୋଟେ କଥା ଦେଖ, ତୁ ମଇଳା ଲୁଗା ଗୋଟେ ହେଇଯାଉ ତୋ ଲୁଗା, ତୁ ରାମ ମନ୍ଦିରରେ ଯାଇକି ଡାକେ, ପ୍ରଭୁ ମୋ ଲୁଗା ସଫା ହେଇଯାଉ। ଶିବ ମନ୍ଦିରରେ ଯାଇ କହ ସଫା ହେଇଯାଉ, କି ଯେଉଁ ମନ୍ଦିରକୁ ଯାଇ କହ ମୋ ଲୁଗାଟା ଟିକେ ଖାଲି ସଫା ହେଇଯାଉ, ସଫା ହେଇଯିବ? ହବନି। କିଏ ସଫା କରିବ? ନିଜେ କରିବା। ଠିକ୍ ସେରକମ ତମେ ଠାକୁର କତିକି ଗଲେ ତମ ଭିତରଟା କେମିତି ସଫା ହବ? ତମେ ଯେ ପର୍ଯ୍ୟନ୍ତ ତମେ ନିଜେ ଚାହୁଁନ ସଫା କରିବା, ଆଉ ଜଣେ କିଏ ଅଛି ତାକୁ ସଫା କର? ଇଏ ବିଚାରଧାରା ବଦଳାଇବାକୁ ପଡ଼ିବ। ନିଜେ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ବୁଝୁଛି ନା? ନା, ମୁଁ ଆଜି ଗୋଟେ କାହାଣୀ, ଛୋଟିଆ କାହାଣୀ କହୁଛି। ଠାକୁର ବି ଅଛନ୍ତି ଗଛରେ। ସେ ଠାକୁର ବୁଝିବା ଦରକାର ଯେ ଆଉ ବେଳ କେତେ ରହୁଛି। କଳିଯୁଗର ଗୋଟେ ପରିବାର କଥା କହୁଛି। ସେ ବାପା ମାଆଙ୍କର ଦୁଇ ପୁଅ ଥିଲେ। ଦୁଇ ପୁଅ ବାପା ମାଆଙ୍କୁ ଭଲ ପାଆନ୍ତିନି। ବହୁତ ଭଲ ସଂସାର ଚାଲୁଥିଲା। ଏମିତି ଦୈବ କର୍ମେ ବାପା ମା ଯେତେବେଳେ 70-75 ବୁଢ଼ାବୁଢ଼ୀ ହେଇଗଲେ, ଆଉ ଆଙ୍କର ବି ପିଲାପିଲି 8-10 ବର୍ଷ, 12 ବର୍ଷ ସବୁ ହେଇଗଲେ, ଇଏ ଦୁଇ ଭାଇ ବିଦେଶରେ ଯାଇକି ମାନେ ଚାକିରି କଲେ ପଦାରେ। ଘରେ ଇଏ ଦୁଇ ଯା ସବୁବେଳେ ବୁଢ଼ାବୁଢ଼ୀକୁ ବହୁତ ହଇରାଣ କଲେ। ଏ ଯେଟା ବାସ୍ତବ ଘଟଣା, ସବୁ କେଉଁଠି କାହାଣୀ କୁହା ହବ। ବହୁତ ହଇରାଣ କଲେ। ଏମିତି ଖାଇବା ପାଇଁ ନ ଦେବା, ବୁଢ଼ାବୁଢ଼ୀ ଗୋଟେ ଜାଗାରେ ଲୁଚି ଲୁଚି କାନ୍ଦିବା। ଖାଇବା ଦୁଇଟା ତ ଦରକାର। ଇଏ ନାତି ନାତୁଣୀ ଟିକେ ସମସ୍ତେ ବି ଭଲ ପାଆନ୍ତି ଜେଜେ ଜେଜେମାକୁ। ସେ କୌଣସି ପ୍ରକାର ଲୁଚେଇକି ରୁଟି ହଉ ପିଠା ହଉ ନେଇକି ଜେଜେ ଜେଜେମାକୁ ଦେବେ, କଣ ଜେଜେ ଜେଜେମା ଖାଇବେ। ନାତି। ନାତି ନାତୁଣୀ ଯାଇ ତାଙ୍କରି କତିରେ ଗୁଞ୍ଜି ହେଇକି ଶୋଇବେ। ସିଏ ହାତ ପକେଇଲା ବେଳକୁ ଇଏ ଯାଇକି ତାଙ୍କ ମା ସବୁ ଟାଣି ଆଣିଲେ। ଏମିତି ତାଙ୍କୁ ବହୁତ ହଇରାଣ କଲେ, ବହୁତ ହଇରାଣ କଲେ ବୁଢ଼ାବୁଢ଼ୀକୁ। ଏ କଥା କ'ଣ? ଆଉ ସେତେବେଳେ ତ ପୁଅ କହିବେ ଯେ ଆସ ତୁ ଏ କଥା କହିଲେ ଘର ଭାଙ୍ଗିବ। ସବୁ ବାପାଙ୍କର ଧୈର୍ଯ୍ୟ ଥାଏ, ପୁଅମାନେ ଭଲ ରୁହନ୍ତୁ, ବୋହୂ ଭଲ ରୁହନ୍ତୁ। ଯାହାହେଲେ ମୋ ନାତି ନାତୁଣୀ ତ ତାଙ୍କ ପାଇଁ ଜନ୍ମ ହେଇଛନ୍ତି ନା ନାହିଁ? ଯେତେବେଳେ ପୁଅ ଦୁଇ ଜଣ ଆସନ୍ତି ବିଦେଶରୁ, ବୁଝିଲେ, ବାପାଙ୍କୁ ଯେତେବେଳେ ପଚାରନ୍ତି, ବାପା ନା ଭଲ। କିନ୍ତୁ ଯେତେବେଳେ ରାତିଟା ସ୍ୱାମୀ ସ୍ତ୍ରୀ ପାଖରେ କଟାନ୍ତି, ସେଇ ହେଉଛି ଆମ ବାଘୁଣୀ, ଯିଏ ଆମକୁ ପଳ ପଳ କରି ଖାଉଛି ଆଉ କେଉଁ ପଥରେ ନେଇଯାଉଛି ସେ ସ୍ତ୍ରୀ। ସେ ଦୁଇ ଜଣ ଏକା ଫର୍ମୁଲାରେ କହିଲେ ନିଜ ସ୍ୱାମୀକି, ତମ ବାପା ଭଲ ଲୋକ ନୁହଁ, ଆମକୁ ଦୁଇ ତିନି ଥର ଖଣ୍ଡ ବ୍ୟବହାର ଖରାପ କରିକି ଅତ୍ୟାଚାର କରିବା ପାଇଁ ଚାହେଁ ବା ଯୌନ ଲାଳସା ମେଣ୍ଟିବା ପାଇଁ ଆମ ରୁମକୁ ପଶିଛନ୍ତି। ମୁଁ କହିଲି ମୋ ବାପା ନା, ତମ ବାପାଙ୍କର ଏଇ ପ୍ରକୃତି ଖରାପ। ସେପଟେ ସେ ସ୍ତ୍ରୀଟା ତା ସ୍ୱାମୀ କହୁଛି ନା, ଏକା କଥା ଦୁଇ ଜଣ କହୁଛନ୍ତି ଯେ ମୁଁ ଥରେ ଶୋଇଛି ଘରେ ଭିତରେ, ସେ ମୋତେ କୁଣ୍ଡେଇ ପକେଇଲେ। ବଡ଼ ଯା ବି ସେୟା କହୁଛି। ଇଏ ପୁଅ କ'ଣ ଆଉ କରିବ? ପୁଅ କ'ଣ କରିବ କୁହନ? ଏତେ ମାୟାବିନୀ ଯଦି ସ୍ତ୍ରୀ ହବ, ପୁଅ କ'ଣ କରିପାରିବ? ପଡ଼ିଲା ତା ଫନ୍ଦରେ। ତାହେଲେ କ'ଣ କରିବା ନା, ବୁଢ଼ା ବୁଢ଼ୀକି ନେଇଯା, ଏଇଟା ଜଙ୍ଗଲରେ ଛାଡ଼ିଦେଇ ଆଣ, ଆଉ ଘରକୁ ଆଣ। ଘରକୁ ଆଣିଲେ ବଦନାମ ହେବ। ଆମ ପାଖରେ ଦୁଇ ଚାରି ଥର ସେମିତି ଘଟଣା କଲେଣି। ଇଏ ଦୁଇ ଭାଇ ସାହାଯ୍ୟ ଗଲେ, କଥା କ'ଣ କରିବା, ନେଇକି ତ ଛାଡ଼ିବା ପାଇଁ ପଡ଼ିବ, ନହେଲେ ବାପାର ତ ଏ ପ୍ରକୃତି 75 ବର୍ଷରେ ବାହାରୁଛି ତ ଘରେ ଗୁଡ଼ା ବଦନାମୀ ହେବ। ଆପଣ ଦୁଇଟା ମିଛ କହିବେ, ଜଣେ ହେଇଥିଲେ କଥା, ଦୁଇ ଜଣ କହୁଛନ୍ତି। ସେଇଠୁ ବାପାଙ୍କୁ ଭଲ ଖାଇବା ପାଇଁ ଦେଲେ, କହିଲେ ବାପା ଚାଲ ଆଜି ଟିକେ ବୁଲିକି ଆସିବା ଜଙ୍ଗଲ ଆଡ଼େ। ଏମିତି ନିଘଞ୍ଚ ଜଙ୍ଗଲ ଆଡ଼କୁ ନେଇଗଲେ, ବୁଝିଲେ? ନେଇ କହିଲେ ତମେ ଏଇଠି ବସ, ଆମେ କିଛି ଫଳ ଫଳ ଆଣୁ, ସେଠି ବସିକି ଘରକୁ ପଳେଇ ଆଇଲେ। ନିଘଞ୍ଚ ଜଙ୍ଗଲରେ ବୁଢ଼ାବୁଢ଼ୀ ବସିଛନ୍ତି। ଯେ ପୁଅ ଯାଇଛନ୍ତି, ଆସିଲେ ଆମକୁ ନେଇକି। ପୁଅ କେଉଁଠି ଆସିଲେ? ସିଧା ଘରକୁ ପଳେଇ ଆସିଲେ। ଇଏ କଥା ନାତି ନାତୁଣୀ ବୁଝିପାରୁଛନ୍ତି, କାହିଁକିନା ସିଏ ହଇରାଣଟାକୁ ଦେଖିଛନ୍ତି ଜେଜେ ଜେଜେମା। ସେଠୁ ତା ବଡ଼ ନାତିଟି କହୁଛି, ଆଉ ବାପା ଜେଜେ ଜେଜେମାକୁ କେଉଁଠି ଛାଡ଼ି ଆସିବେ? କହିଲେ ନା ନା ନା, ସିଏ ବଢ଼ିଆ ଜାଗାରେ ରହିଲେ। କହିଲେ ନା ନା, କହ, ତୁ ତ ଜଙ୍ଗଲକୁ ନେଇଥିଲୁ, ଜଙ୍ଗଲରେ କେଉଁଠିକି ଛାଡ଼ି ଆସିବୁ? କହିଲା ଜଙ୍ଗଲ ଛାଡ଼ିବ କିଏ କହିଲା? କହିଲା ତୁ ବାପା ଏମିତି କାହିଁ ଭୁଲ କରୁଛୁ? ଏମିତି ଭୁଲ କରିବା କଥା ନୁହଁ। ଯଦି ଜେଜେ ଜେଜେମା ଭୁଲ କଲେ, ଆମ ବାରି ପଛ ଯେଉଁ ବଣ ଭିତରେ ଗୋଟେ କୂଅ ଅଛି, ସେ ତ କୂଅ ତ ବନ୍ଦ ହେଇଯାଇଛି, ସେ କୂଅଟା ପଡ଼ିଛି, ସେ ଅନ୍ଧ କୂଅ ଭିତରେ ପକେଇଦେଲୁନୁ, ଯାଇଥାନ୍ତା, କାମ ପଡ଼ିଥାନ୍ତା। ଆଉ ତୁ ଜଙ୍ଗଲରେ କାହିଁ ଛାଡ଼ିଲୁ? ନାତି କହୁଛନ୍ତି। ନାତିକୁ ସେ ଏଇଥିରେ ପକେଇ ଦେଇଥାନ୍ତୁ, କାମ ସରିଥାନ୍ତା। ତ ତୁ ସେ ଅନ୍ଧ କୂଅ କାହିଁକି ଦେଖିଛୁ? ନା ମୁଁ ପା ଯତ୍ନ କରି ରଖିଛି ତମକୁ ପକେଇବି ବୋଲି ସେଇଟା। ମୁଁ ବହୁତ ଦିନ ହେଲା ଚିନ୍ତା କରିଦେଇଛି ଯେ ବାପା ମାଆକୁ ମୁଁ ସେଇଥିରେ ପକେଇବି, 70 ବର୍ଷ ଡେଇଁଲେ ମୁଁ ସେଇଥିରେ ପକେଇବି। ଯେତେବେଳେ ମୁଁ ଆଗରୁ ଡିସିସନ୍ ନେଇସାରିଲିଣି ତମ କଥା ସେଠି ପକେଇବି, ଆଉ ତୁ ବାପା ବୋଉଟାକୁ ସେଠି ଛାଡ଼ି ଦେଇ ଆସିଲୁ, ତୁ ପକଉନୁ ସେଇଥିରେ? କହିଲେ ତୋର ଏତେ ସାହସ ଆମକୁ ଅନ୍ଧ, ତୋର ଏତେ ସାହସ ନେଇକି ଛାଡ଼ିଦେଲୁ? ଏଇଟା ତ ବହୁତ ଦିନ ହେଲା ମୋ ଜେଜେ ଦେଖେଇଛି, ମୋତେ ହଜାର ଥର କହିଛି, ନାତି ଟଙ୍କା ତୋତେ ବାଡ଼େଇ ପକେଇବି, ସେ କୂଅ କତିକି ଯିବୁନ, ସେ କୂଅ ବହିବ। ଆଉ ମୁଁ ସେଇଦିନ ସ୍ଥିର କରିଛି, ଯେତେବେଳେ ମା ଦୁଇଟା ତାକୁ ଖାଇବା ଦେଇନାହାନ୍ତି, ମୁଁ ସେଇଦିନ ଚିନ୍ତା କରିଛି ବାହା ହେଲା ପରେ ତମ ବାପା ମାଆଙ୍କୁ ନେଇକି ସେ କୂଅରେ ପକେଇବି। ଯା ଭୁଲ କର, ଭୁଲ କର, ଯା ଜଙ୍ଗଲରୁ ଆଣି ସେ କୂଅରେ ପକା, ସିଏ ମରିବେ, ଫେର ତମକୁ ପକେଇବି, ତମେ ମରିବ, ଆଉ କ'ଣ ଏତେ ବାଟ କାହିଁ ନେବାର ଥିଲା? ତାହେଲେ ସେ ବାପା କ'ଣ ହେଲେ, ଚମକିଲେ ନା ନାହିଁ? ନିଜର ଭୁଲକୁ ସ୍ୱୀକାର କହିଲେ ତମେ ଏଇ ମା ବୁଦ୍ଧିରେ ପଡ଼ି କହୁଛ ମୋ ଜେଜେ ଯାଇଛି ଏଇ କାମ କରିବା ପାଇଁ। ତମେ ତ ବୁଦ୍ଧି ବିବେକ ଜ୍ଞାନ ତ ମଣିଷ ହିସାବରେ ମନକୁ ଟିକେ ପଚାରି ପାରିବ ଏଇଟା କଥା କି ସତେ କି ନାହିଁ? ନା ଯିଏ ନା କହିଲା ସେଇ କଥା ଆମେ ବିଶ୍ୱାସ କରିଯିବା। କିନ୍ତୁ କଳିଯୁଗରେ ଏଟା ଘର ଘର ଘଟଣା ହେଇଗଲାଣି। ଯେଉଁଥିରେ ହାତ ମାରିଲେ ଅଧର୍ମ ହେବ, ସେ ଗୋମାତା ହୁଅନ୍ତୁ, ବୁଢ଼ା ବୁଢ଼ୀ ସବୁ ବାପା ମା ହୁଅନ୍ତୁ, ତାଙ୍କ ପ୍ରତି ଅନ୍ୟାୟ କଲେ ଆଉ ପୃଥିବୀ ରହିବ ନାହିଁ, ଚାଲିଯିବ ଭଲ ମୋ ମତରେ। ଆହୁରି ଗୋଟେ ପ୍ରସଙ୍ଗ କାହାଣୀ ବିଷୟରେ ମୁଁ କହୁଛି, ଅଳ୍ପ ସମୟ ଲାଗିବ, ସବୁ ପାରିବାରିକ କଥା। ସେରକମ ସେ ବୁଢ଼ୀଟିକି ଛାଡ଼ି ଦେଇକି ସେ ସ୍ୱାମୀ ଚାଲିଗଲା ତା ସ୍ତ୍ରୀ ବୁଦ୍ଧିରେ। ବୁଢ଼ୀଟି ରାଜନୀତି ତାର, କିନ୍ତୁ ମା ପୁଅକୁ ପୁଅ ଭଲ ପାଏ, ମାଆକୁ ଏମିତି ମନ ଇଚ୍ଛା ନାହିଁ, ମାଆକୁ ଭଲ ପାଏ, କିନ୍ତୁ ପଇସା ପତ୍ର ଦିଏ। କିନ୍ତୁ ପଇସା ପତ୍ର ନ ଦେବା, ମାଆକୁ ଭଲ ନ ପାଇବା ଆ ସପକ୍ଷରେ ତା ବୋହୂଟା ଥାଏ। ଅର୍ଥାତ୍ ଯେତେବେଳେ ଟଙ୍କା ପଇସା ଦେବ ସବୁବେଳେ ବାରଣ କରିବା, ଏ କରିବା, ସେ କରିବା, ଏମିତି ସବୁ କରେ। କିନ୍ତୁ ସନ୍ଧ୍ୟା ହେଇଗଲେ ଫୋନ୍ଟି ଲଗେଇବ ତା ବୋଉ କତିକି, ବୋଉ ତୁ ଜାଣିଛୁ ଥଣ୍ଡା ପଡ଼ିଲାଣି, ତୁ ସୁଇଟର ମଡ଼େଇବୁ, ଗରମ ପାଣି ପିଇବୁ, କମଳ ଘୋରେଇବୁ, ତା ବୋଉ ସହିତ କଥାବାର୍ତ୍ତାଟା କରିବ, କିନ୍ତୁ କେବେ ତା ଶାଶୁ ସହିତ କଥାବାର୍ତ୍ତା କରିବ ନାହିଁ। ତା ବୋଉ ସହିତ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା ହେବ। ସ୍ୱାମୀ ଜାଣିଛି, ଇଏ କରୁ, ଶାଶୁ ତ ସେଠି କଥାବାର୍ତ୍ତା କରିତ, ମୁଁ ମୋ ବୋଉକୁ ଭଲ ପାଉଛି, ସେଥିରେ କ'ଣ ଅଛି? ଦିନେ ରାତିରେ ରାତି 12ଟା 1 ହେବ, ଫୋନ୍ ଆସିଲା। କାହା କତିକି? ସେ ପୁଅ ପାଖକୁ ଫୋନ୍ ଆସିଲା। କହିଲା କ'ଣ ବୋଉ ହେଇଛି, କ'ଣ ପୁଅ? ନା ଏରକମ କଥା, ଭାରି ସିରିୟସ୍, ପେଟ କାଟି ହେଉଛି କି ଛାତି ଯନ୍ତ୍ରଣା ହେଉଛି, ଆଉ ତୁ ଶୀଘ୍ର ଯେମିତି ମୋତେ ନେବା ବ୍ୟବସ୍ଥା କର ମେଡ଼ିକାଲ ଫେଡ଼ିକାଲ। ତା ସ୍ତ୍ରୀ ଶୁଣୁଥାଏ, ବୁଝିଲେ? ସିଏ ତ କଉଣି ମାରୁଥାଏ ଯେ ତୁ ଏ କଥାଗୁଡ଼ା କାହିଁକି ଶୁଣୁଛୁ? ବି କହୁଥାଏ, ତୁ କ'ଣ ଗୋଟେ ପୁଅ ଜନ୍ମ ହେଇଥିଲୁ? ତାର ଆଉ 2ଟା ପୁଅ ଅଛନ୍ତି, ତା କତିକି ଫୋନ୍ କଲାନି, ତୋ କତିକି କାହିଁକି ଫୋନ୍ କରୁଛି? ତୁ ଖାଲି ଜନ୍ମ ହେଇଥିଲୁ ତାକୁ ପୋଷିବୁ, ଆଉ କେଉଁ ଭାଇ ପୁଅ ପୋଷିବେନି, କେଉଁ ଭାଇ ପୋଷିବେନି, ବାଟ ନେବେନି। ଇଏ କିନ୍ତୁ କଥା ହେଇ ଚାଲିଛି ନା, ତମେ ବହୁତ ଏତେ ବ୍ୟସ୍ତ ହନା, ମୁଁ ଯେମିତି ହେଲେ ବ୍ୟବସ୍ଥା କରୁଛି, ନହେଲେ କାଲି ଟଙ୍କା ନେଇକି ମୁଁ ଶୀଘ୍ର ପହଞ୍ଚିବି। ଫେର ପୁଣି ମାରୁଛୁ, ଟଙ୍କା କେଉଁଠି ଆସିଲା ତୁ ଦେବୁ? ମୁଁ ତୋତେ ମାସକୁ ଦେଇଥିଲି ଖର୍ଚ୍ଚ, ମୁଁ ସବୁ ସରିଛି, ଟଙ୍କା କେଉଁଠି ଆସିଲା ତ କହିଦେଉଛି, ଟଙ୍କା ଦେବୁ। ବୁଝିଲେ? ମାନେ ଇଏ ବିରୋଧ କରୁଥାଏ, ଇଏ କଥା କହି ଚାଲିଥାଏ ମା ସହିତ, ତା ବୋଉ ସହିତ। ବହୁତ ସମୟ ତଳେ ଏଇ କଥାଟା, ତୁ ଜମା ବ୍ୟସ୍ତ ହନା, ମୁଁ କହୁଛି କି ଯେମିତି ହେଲେ କାଲି ସକାଳେ ଯାଇ ପହଞ୍ଚିବି, ଖାଲି ଆଉ 2-3 ଘଣ୍ଟା କଥା, ତୁ ଅପେକ୍ଷା କରେ, ମୁଁ ଟଙ୍କା ନେଇକି ପହଞ୍ଚୁଛି। ଇଏ ଜବରଦସ୍ତ ଟାଣି ନେଇଗଲା ଫୋନ୍ଟା। କିଏ? ସିଏ ବଡ଼ ପାଟିରେ କହିଲା, ତୋର କ'ଣ ପୁଅ ନାହିଁ? ତୋ ପୁଅ କହୁନି ତୋତେ ଭଲ କରାଇବି କ'ଣ? ଆରି ମୁଣ୍ଡରେ ଲେଖା ହେଇଛି ଏଇ ଆମେ ଇଏ ପୋଷିବୁ, ଇଏ କରିବୁ, ସେ କରିବୁ। ବଡ଼ ପାଟିରେ କହିଲା। କିଏ? ବୋହୁ କହିଲା। ସେପଟୁ ଫୋନ୍ ଆଉଛି, ଆଲୋ ମା, ତୁ କ'ଣ ଚିହ୍ନି ପାରୁନୁ? ମୁଁ ବା ତୋ ବୋଉ। ଆଲୋ ମା, ବୁଝିପାରୁନୁ? ମୁଁ ବା ତୋ ବୋଉ କହୁଛି। ମୋ ଛାତି କ'ଣ? କହିଲା, ବୋଉ, ତୋରି ଛାତି କ'ଣ ହେଉଛି? ଦେଖ, ଚଟକି ଗଲା, ଉଠ ଉଠ ଉଠ, ଗାଡ଼ି ବାହାର କର, ଗାଡ଼ି। ମୋ ବୋଉ। ଇଏ ହେଉଛି ସଂସାର। ପ୍ରତ୍ୟେକ ଝିଅ ବୋଉ ହୋଇଗଲା ପରେ ଏଇ ଘଟଣା ପ୍ରତ୍ୟେକ ଘରେ ଘଟି ସାରିଲେଣି, ପ୍ରତି ଘରେ ଘଟଉଛନ୍ତି, ଏଇ ଘଟଣା ଘଟଉଛନ୍ତି ଯେ କି ଆଉ ସୃଷ୍ଟି ରହିବ ନାହିଁ। ଯେଉଁଥିରେ ନାରୀ ଦ୍ୱାରା ହିଁ ରକ୍ଷା ହେଇଥାନ୍ତା, ଏ ନାରୀ ସୃଷ୍ଟି ବିନାଶ କଲେଣି। ତେଣୁ ଗୋଟିଏ କେବଳ ନାରୀ ହେଉଛି ଫ୍ୟାସନ୍ ଆଉ ପୁରୁଷ ହେଉଛି ଟେନସନ୍। ସଂସାରଟା ନାରୀ ଫ୍ୟାସନ୍ ଦିଗରେ ଚାଲିଛି, ପୁରୁଷ ଟେନସନ୍ ଦିଗରେ ଚାଲିଛି। ପ୍ରତ୍ୟେକ ଘରେ, କିଏ ଲୁଚଉ ବା କିଏ ଖୋଉ, କିନ୍ତୁ ପ୍ରତ୍ୟେକ ଘରେ ଏଇ କଥା ଚାଲିଛି। ତେଣୁ ଆମେ ଦାୟୀ କିଏ ହେଲା? ଦାୟୀ ଆମେ କିଏ ହେଲା ନା, ଦାୟୀ ହେଉଛି ଆମେ। କାରଣ ପରିବାରରେ ଯେତେବେଳେ ଆମେ ଆମ ଝିଅକୁ ସଂସ୍କାର ଦେଲେ ନାହିଁ, ଯଦି କଲେଜକୁ ଗଲା ତାକୁ କାମ କରିଦେଲେ ନାହିଁ, ମୋବାଇଲ ଦେଇଦେଲେ ତ ଦେଖିଲା, କୌଣସି ଘରକରଣା ଶିଖିଲା ନାହିଁ, ଯାହା ଦେଖିଲା କେବଳ ସ୍ୱାମୀ ସ୍ତ୍ରୀ ଫିଲ୍ମ ଦେଖିଲା, କେତେ ଲକ୍ଜରିୟସ୍ ଲାଇଫ୍ କରିବେ, ଏମିତି ରହିବେ, ବୁଢ଼ାବୁଢ଼ୀଙ୍କଠୁ ଦୂରେଇ ଯିବେ, ଇଏ ଏଉଠୁ ଶିକ୍ଷା ପାଇକି ଗଲା। ସିଏ ଶିକ୍ଷା ପାଇକି ଯେଉଁଠିକି ବୋହୂ ହେଲା ତାକୁ ହଇରାଣ କଲା, ଆଉ ଯେଉଁ ଝିଅ ତା ଘରକୁ ଆସିଲା ସିଏ ବି ସେଇ ଶିକ୍ଷା ପାଇକି ଏଠିକି ଆସିଲା। ତେଣୁ ଆମେ ଝିଅ ବା କନ୍ୟାରତ୍ନକୁ ଗଢ଼ି ତୋଳିବାରେ ଭୁଲ ଆମ ପାଖରେ ଆଜି ଅଛି। ସମାଜ ଯଦି ଅଧପତନ ହୋଇଥାଏ, ବେଶୀ ପୁରୁଷ ଉପରେ, ପୁଅଙ୍କ ଉପରେ ଯେତିକି ଗାଇଡ଼ କରାହେଉଛି, ବରଂ ଝିଅ ଉପରେ ସେତିକି ଗାଇଡ଼ କରାଯାଉ ନାହିଁ। ଆମ ବେଳେ ଦେଖିଛି, ଆମେ 12-13 ବର୍ଷର ଝିଅ କାମ ଦାମ କରିକି ସବୁ କାମ କରୁଛି। ଆଜିକାଲି ମା ବି କରିଦେଉନି ନା, ତାହେଲେ ସେ ଝିଅ ଯାଇ କ'ଣ କରିବେ? ସେ ତ ପୁଣି ଯେତେବେଳେ ଗୋଟେ ସଂସାର ଗଢ଼ିବେ, ସେଠି ସେଇଭଳି କରିବେ ନା ନାହିଁ? ଏଇଭଳି ଗୋଟେ ସଂସାର ଗଢ଼ିବେ। ତେଣୁ ବହୁତ ସମାଜ କଳୁଷିତ ହେଲାଣି, ମାଳିକା କଥା ତ ଛାଡ଼, କଳୁଷିତ ହେଇଗଲାଣି ସମାଜ। ବୁଢ଼ାବୁଢ଼ୀ ବହୁତ ହଇରାଣ ହେଲେ। ଠାକୁର ଅଛନ୍ତି, ଯାହା କରିବା କଥା କରିବେ, ସମୟ ତ ଆସୁଛି। ଜୟ ଶ୍ରୀରାମ। ଜୟ ଶ୍ରୀରାମ।